ଯେମିତିକି ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି ଆଉ ବିଶେଷ କରିକି ଯାତ୍ରାର ପରମ୍ପରା ଭିତ୍ତିକ ମଧ୍ୟ ଯେଉଁଭଳି ଭାବରେ ପ୍ରତ୍ୟେକଟି ମାନସିକଧାରୀମାନେ ଆସୁଛନ୍ତି, ସେମାନେ ମନାସୁଛନ୍ତି ଏବଂ କାହାର କାହାର ମାନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି, ଆଉ ଯାହାକୁ ନେଇକି ସେମାନେ ବେଶଧାରୀଙ୍କ ମଧ୍ୟ ଭିଡ଼ ଜମୁଛି। ବିଶେଷ କରିକି ଯେଉଁଭଳି ଭାବରେ ବ୍ରହ୍ମପୁର ସମେତ ରାଜ୍ୟ ତଥା ରାଜ୍ୟ ବାହାର କୋଣ ଅନୁକୋଣରୁ ବେଶଧାରୀମାନଙ୍କର ମଧ୍ୟ ଭିଡ଼ ଜୋରରେ ଦେଖିବାକୁ ମିଳୁଛି, ଏବଂ ଯେଉଁଭଳି ଭାବରେ କିଏ କେଉଁ ରୂପରେ, କିଏ କୃଷ୍ଣ ବେଶରେ ତ କିଏ କେଉଁ ରୂପରେ ଯେଉଁଭଳି ଭାବରେ ବେଶଧାରୀମାନେ ଆସୁଛନ୍ତି, ଏବଂ ଗୋଟିଏ ପଟେ ମାଆଙ୍କର ମଧ୍ୟ ଚିତ୍ର ଦେଖାଇବେ ମୋ ସହଯୋଗୀ ଶୁଭେନ୍ଦୁ, ଏବଂ ମାଆଙ୍କ ପୀଠ ଭିତରେ ମଧ୍ୟ ଜୋର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବେଶଧାରୀମାନେ ମଧ୍ୟ ସେମାନେ ବେଶ ପକାଇକି ଭିଡ଼ ଜମାଉଛନ୍ତି। କେଉଁଠୁ ଆସିଥିଲେ ଭାଇ? ମୁଁ ଟାଟା କଲୋନୀ ଆସିଥିଲି। ଆଚ୍ଛା, କ'ଣ ମାନସିକ ଥିଲା? ମୋର କୃଷ୍ଣ ମାନସିକ ଥିଲା। କ'ଣ ମନସ୍କାମନା? ହଁ, ପୂର୍ଣ୍ଣ ହୁଏ। ମୋର 3 ବର୍ଷ ଥିଲା, 3 ବର୍ଷରେ 2 ବର୍ଷ ମୋର ଅଲରେଡ଼ି ହେଇଯାଇଥିଲା, ମୋର ଛୋଟବେଳେ ହେଇଯାଇଥିଲା, ଆଉ କୌଣସି କାରଣବଶତଃ ମୋର ଗୋଟେ ବର୍ଷ ରହିଯାଇଥିଲା, ଏବେ ମାଆଙ୍କ ଡରି ଲାଗିଲେ ମୋର ହେଇଗଲା। ନିହାତି ଏବେ 3 ବର୍ଷର ଯେଉଁ କିଏ କେତେ ବର୍ଷ ମଧ୍ୟ ମାନସିକ କରିଥାନ୍ତି, ଯାହାଦ୍ୱାରା କି ମନସ୍କାମନା ମଧ୍ୟ ସେମାନଙ୍କର ପୂର୍ଣ୍ଣ ହୁଏ, ଆଉ ଯାହାକୁ ନେଇକି ମାଆ ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଆସନ୍ତି ସମସ୍ତେ ମନସ୍କାମନାଙ୍କ ପୂର୍ଣ୍ଣ କଲା ପରେ ଯେଉଁଭଳି ଭାବରେ ବୁଢ଼ୀ ଠାକୁରାଣୀଙ୍କୁ ଆସିକି ଆଶୀର୍ବାଦ ନିଅନ୍ତି। ଅନ୍ୟପଟେ ଆପଣ ଯେମିତି କହୁଥିଲେ ଆଜିର ନୀତି କାନ୍ତି ପରମ୍ପରା ଯେଉଁଭଳି ଭାବେ, ଯେହେତୁ 18 ଦିନରେ ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପହଞ୍ଚିଛି, ଆଉ ସେ ଭିତରେ ଯେଉଁ ନୀତିକାନ୍ତି ଚାଲିଛି, ମାଆ ପ୍ରତ୍ୟେକଟି ଦିନରେ ସନ୍ଧ୍ୟାରେ ଯେଉଁଭଳି ଭାବରେ ଘଟ ସ୍ୱରୂପିଣୀ ଭାବରେ ସାହି ପରିକ୍ରମା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସାହି ସାହିରେ ବିଭିନ୍ନ ରଥକୁ ଉନ୍ମୋଚନ କରୁଛନ୍ତି, ଯଦିଓ ବର୍ତ୍ତମାନ ସମୟରେ 7ଟି ରଥ ମଧ୍ୟ ଉନ୍ମୋଚନ ହୋଇସାରିଲାଣି, କିନ୍ତୁ ବାସ୍ତବରେ ଯେଉଁଭଳି ଭାବରେ 23ଟି ରଥ ମଧ୍ୟ ଉନ୍ମୋଚନ ହେବ, ତ ୟାକୁ ନେଇକି ପ୍ରତ୍ୟେକଟି ସାହି ଗଳିକନ୍ଦିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି। ଅନ୍ୟପଟେ ରାତି ପାଖାପାଖି 11:30 ପର୍ଯ୍ୟନ୍ତ ମାଆ ମଧ୍ୟ ବିଭିନ୍ନ ସାହି ପରିକ୍ରମା କରୁଛନ୍ତି। ଆଜିର ଯେଉଁ ନୀତିକାନ୍ତି ରହିଛି, ଆଜି ମଧ୍ୟ ସମାନ ରୂପେ 3-4ଟି ସାହି ପରିକ୍ରମା କରିବେ, ଏବଂ ଯେଉଁଭଳି ଭାବରେ ତା ପୂର୍ବରୁ ସନ୍ଧ୍ୟା ସମୟରେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସିକି ପୀଠରେ ଭିଡ଼ ଲଗାଉଛନ୍ତି, ଆଉ କିଛି ସମୟ ପରେ ମହିଳାମାନେ ମଧ୍ୟ ଏକତ୍ରିତ ହେବେ। ଯେଉଁଭଳି ଭାବରେ ମହିଳାମାନେ ଏକତ୍ରିତ ହୋଇକି ହାତରେ ଯେଉଁଭଳି ଭାବରେ ଢାଳ ଧରି ଏବଂ ହଳଦୀ ପାଣିର ଯେଉଁ ଢାଳ ଧରିଥିବେ ପିତ୍ତଳ ଢାଳ, ସେଇଥିରେ ମାଆ ଗଲାବେଳେ ପାଦ ଧୌତ କରିବେ, ଏ ପରମ୍ପରା ମଧ୍ୟ ପ୍ରତ୍ୟେକଟି ଦିନ ଲାଗିଛି, ଯାହାକୁ ନେଇକି ମଧ୍ୟ ଭିଡ଼ ଜମୁଛି ମାଆ ବୁଢ଼ୀ ଠାକୁରାଣୀଙ୍କ ପୀଠରେ। ବିଶେଷ କରିକି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, କେମିତି କେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ, ଏବଂ ସେହି ସ୍ଥିତିକୁ ନେଇକି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଲାଇନ୍ ଲଗାଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁଭଳି ଭାବରେ ବେଶଧାରୀମାନଙ୍କର ବିଶେଷ ଭାବେ ଭିଡ଼ ଜମୁଛି। ସାର୍, କେଉଁଠୁ ଆସିଥିଲେ? ଆମେ ଲୋଚପଡ଼ାରୁ। କ'ଣ, ପୁଅକୁ ନା ଝିଅକୁ, କାହାକୁ ଧରିକି? ଆମର ପୁତ୍ରକୁ ଧରି ଆସିଥିଲୁ। କ'ଣ ଆଜି କ'ଣ ପାଇଁ ଏଇ ବେଶ କ'ଣ ପାଇଁ ପକେଇଛନ୍ତି? ଏ ତାଙ୍କର ମାନସିକ ଥିଲା। କେତେ ବର୍ଷ ହେଲା ପକେଇଛନ୍ତି? ତାଙ୍କ ମମି କହି ମମି ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଆମେ ଲୋଚାପଡ଼ାରୁ। ଆଚ୍ଛା, କ'ଣ ମାଆଙ୍କ ପାଖରେ କ'ଣ ମନାସିଥିଲେ? ହଁ, ପୁଅର ମନାସିଥିଲୁ ତ ଆସୁ ସେତେବି ଆଉ। ଯେଉଁଭଳି ଭାବରେ ମାଆଙ୍କ ପାଖକୁ ଆସିବେ ଏ ବେଶରେ, ଏ ଯେଉଁ ମନସ୍କାମନା ଥିଲା, ମାଆ କେଉଁଠୁ ଆସିଥିଲେ? ବରହମପୁର ଠୁ, ଏ ସୋମନାଥ ନଗର। ଆଚ୍ଛା, କ'ଣ ମାଆଙ୍କୁ ଦର୍ଶନ କରିବାକୁ ଚାଲି ଚାଲି ଆସୁଛନ୍ତି? ଆଉ କ'ଣ କରିବା, ମାଆଙ୍କୁ ଆସିଛନ୍ତି ବାହାଘରକୁ। ହଁ, ଶାଢ଼ୀ ଶଙ୍ଖା ସିନ୍ଦୁର ଦେଲି ମାଆଙ୍କୁ, ଦେଇକି ନମସ୍କାର କରି ଯାଉଛି ଆଉ। କୁହାଯାଏ ମାଆ ଯେତେବେଳେ ବାପ ଘରକୁ ଆସନ୍ତି ସବୁ ଡାକିଲେ ଶୁଣନ୍ତି। ଆଉ ଅଛନ୍ତି ଜଗତ ଜନନୀ, ତାଙ୍କୁ ଶୁଣିବେ ନା କିଏ ଶୁଣିବେ?